ଖାଲି ଭାରତର ରେୟାର ମୁଦ୍ରା ଓ ନୋଟ୍ ଯେ ଉଚ୍ଚ ଦାମରେ ବିକ୍ରୟ ହୁଏ ତାହା ନୁହଁ, ବିଦେଶର ରେୟାର ମୁଦ୍ରା ଓ ନୋଟ୍ ମଧ୍ୟ ଭାରତୀୟ ମୁଦ୍ରା ଓ ନୋଟ୍ ଠାରୁ ଢେର ବେଶି ଦାମରେ ବିକ୍ରୟ ହେବାର ଜଣାଯାଇଛି। ସେହି ମୁଦ୍ରାଗୁଡ଼ିକ ମଧ୍ୟରୁ 4ଟି ମୁଦ୍ରାର ବିକ୍ରୟ ମୂଲ୍ୟ ଆଜି ମୁଁ ଆପଣମାନଙ୍କୁ କହିବି। ନମସ୍କାର, ମୁଁ ଗିରିବାବୁ କଏନ୍ ରହସ୍ୟ ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଭାରତର ସ୍କେୟାର ଓ ରେୟାର କଏନ୍ ଓ ନୋଟ୍ ଗୁଡ଼ିକର ବିଷୟରେ କହିବି ନାହିଁ। ଆଜି ମୁଁ କେତୋଟି ବିଦେଶୀ ମୁଦ୍ରା ଗୁଡ଼ିକର ବିକ୍ରୟ ହୋଇଥିବା ବିକ୍ରୟ ମୂଲ୍ୟ କହିବି। ସର୍ବପ୍ରଥମେ କହୁଛି ସାଉଦି ଆରବୀୟ ଗୋଟିଏ କଏନ୍, ଯାହାର ନାମ ହେଉଛି ଉମାଇଡ୍ ଗୋଲ୍ଡ ଡିନର। ଏହାର ଓଜନ 10.83 ଗ୍ରାମ, ଡାଇମିଟର 21.29 mm, ମିଣ୍ଟ ହେଉଛି AH। ଏହା 2019 ମସିହାରେ ସାଉଦି ଆରବରେ ବିକ୍ରୟ ହୋଇଛି ଭାରତୀୟ ମୁଦ୍ରା ହିସାବରେ 45 କୋଟି ଟଙ୍କାରେ। ଦ୍ୱିତୀୟ ମୁଦ୍ରାଟି ହେଉଛି ଏଡୱାର୍ଡ III ଫ୍ଲୋରିନ୍। ଏହା ହେଉଛି ଗୋଟିଏ ଇଂଲିଶ କଏନ୍। ତାଙ୍କ ଦେଶରେ ବିକ୍ରୟ ହେଉଛି ଆମ ଭାରତୀୟ ମୁଦ୍ରା ହିସାବରେ ପ୍ରାୟ 60 କୋଟି ଟଙ୍କାରେ। ତୃତୀୟ କଏନ୍ଟି ହେଉଛି ଫ୍ଲୋଇଂ ହେୟାର ସିଲଭର ଡଲାର। 1794 ମସିହାରେ ତିଆରି ସିଲଭର କପରରେ ନିର୍ମିତ 26.71 ଗ୍ରାମ ଆମେରିକା ଡଲାର। ଏହା ବିକ୍ରୟ ହୋଇଛି ଭାରତୀୟ ଟଙ୍କା ହିସାବରେ ପ୍ରାୟ 60 କୋଟି ଟଙ୍କାରେ। ଚତୁର୍ଥ କଏନ୍ଟି ହେଉଛି ଡବଲ ଇଗଲ କଏନ୍। ଏହା ସବୁଠାରୁ ଦାମିକା କଏନ୍। ଏହା 1933 ମସିହାରେ ସୁନାରେ ନିର୍ମିତ ପଇସା। ଏହା ଆମେରିକା ଦେଶରେ ନିର୍ମିତ ହୋଇଥିଲା, କିନ୍ତୁ ଏହା ସରକାରଙ୍କ ଦ୍ୱାରା ପ୍ରଚଳନ ହୋଇନଥିଲା। ଏହାକୁ ନିଲାମରେ ବିକ୍ରୟ ହୋଇଥିଲା ଭାରତୀୟ ମୁଦ୍ରା ହିସାବରେ 155 କୋଟି ଟଙ୍କାରେ। ଆଜି ମୁଁ ଆପଣମାନଙ୍କୁ ଏହି ବିଦେଶୀ ମୁଦ୍ରା ଗୁଡ଼ିକର ବିଷୟରେ କହିବା ଉଦ୍ଦେଶ୍ୟ ହେଉଛି ଖାଲି ଆମ ଭାରତରେ ରେୟାର କଏନ୍ ଓ ନୋଟ୍ ଯେ ବିକ୍ରୟ ହୁଏ ତାହା ନୁହଁ, ପୃଥିବୀର ଅନେକ ଦେଶରେ ରେୟାର କଏନ୍ ଓ ନୋଟ୍ ଗୁଡ଼ିକ ମଧ୍ୟ କଏନ୍ ବଜାରରେ ଓ ନିଲାମରେ ବିକ୍ରୟ ହୁଏ। ଆଜିର ଏପିସୋଡ଼ଟି ଏହିଠାରେ ସମାପ୍ତ କରୁଛି। ପରବର୍ତ୍ତୀ ଏପିସୋଡ଼ରେ ଭାରତର ସବୁଠାରୁ ଦାମିକା କେତୋଟି କଏନ୍ ବିଷୟରେ କହିବି। କିନ୍ତୁ ମୋର ଅନୁରୋଧ, ମୋର ଏହି ଏପିସୋଡ଼ଟି ଦେଖିବା ସହିତ ଏପିସୋଡ଼ଟିକୁ ଲାଇକ୍ କରିବେ। ଯଦି ମୋର କୌଣସି ଏପିସୋଡ଼ରେ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବେ ତଥା ବେଲ୍ ବଟନଟିକୁ କ୍ଲିକ୍ କରିବେ। ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।